କିଡ଼ନୀ ଷ୍ଟୋନ୍ ଭଲ କରିବାର ଛଅଟି ଘରୋଇ ଉପାୟ ଆଜି ହିଁ ଜାଣି ନିଅନ୍ତୁ। ବନ୍ଧୁଗଣ, ଆଜିକାଲି କିଡ଼ନୀ ଷ୍ଟୋନ୍ ଅଧିକାଂଶ ଲୋକଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳୁଛି। ପ୍ରତି 1000 ବ୍ୟକ୍ତିଙ୍କ ମଧ୍ୟରେ 50 ଜଣଙ୍କୁ ଥରେ କିଡ଼ନୀ ସମସ୍ୟା ଷ୍ଟୋନ୍ ଦେଖାଯାଉଛି। କିଡ଼ନୀ ଷ୍ଟୋନ୍ର ସମସ୍ୟା ଦେଖାଗଲେ ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସା କରିବା ଉଚିତ। ଏହି କିଡ଼ନୀ ଷ୍ଟୋନ୍ର ପ୍ରାଥମିକ ଲକ୍ଷଣ ଦେଖାଯାଉଥାଏ କିମ୍ବା ଆପଣ କିଡ଼ନୀ ଷ୍ଟୋନ୍ର ଶିକାର ହେବାକୁ ଚାହୁଁନାହାନ୍ତି, ତାହେଲେ କିଛି ଉପଚାର ଆପଣ ନିଜେ ଆପଣାଇ ପାରିବେ। ଷ୍ଟୋନ୍ ହେବାର ପ୍ରାଥମିକ ଲକ୍ଷଣ ଦେଖାଗଲେ ଆପଣ ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ। ଏହାଦ୍ୱାରା ଷ୍ଟୋନ୍ ପରିସ୍ରା ନଳୀ ଦେଇ ବାହାରକୁ ବାହାରିଯିବ। ଷ୍ଟୋନ୍ ଦୂର କରିବା ପାଇଁ ପର୍ଯ୍ୟାପ୍ତ ପରିମାଣର ପାଣି ପିଅନ୍ତୁ। ଏହାଦ୍ୱାରା ପୁନଶ୍ଚ ଷ୍ଟୋନ୍ ହେବ ନାହିଁ। କୋଳଥ ଡାଲି ଷ୍ଟୋନ୍ ଦୂର କରିବାରେ ସାହାଯ୍ୟ କରିଥାଏ। ରାତିରେ କୋଳଥକୁ ଭଲ ଭାବରେ ଧୋଇ ଅଧା ପେଶି ଦିଅନ୍ତୁ। ଏହାକୁ ଉଷୁମ ପାଣିରେ ରାତିସାରା ଭିଜେଇ ରଖନ୍ତୁ। ସକାଳୁ ଏହାକୁ ଖାଲି ପେଟରେ ପିଅନ୍ତୁ, ନଚେତ୍ ଭିଜା ହୋଇଥିବା କୋଳଥକୁ ଏକ ଚାମଚ ଚୋବେଇ ଖାଆନ୍ତୁ। ଏହିପରି 20ରୁ 25 ଦିନ କରନ୍ତୁ। ଦେଖିବେ, ଧୀରେ ଧୀରେ ଷ୍ଟୋନ୍ ପରିସ୍ରା ନଳୀ ଦେଇ ବାହାରିଯିବ। କୋଳଥ ପାଣିକୁ ଦିନରେ ଚାରିଥର ପିଇଲେ ଷ୍ଟୋନ୍ ଶୀଘ୍ର ଭଲ ହୋଇଯିବ। ଦୁଇଟି ପିଆଜକୁ କାଟି ପାଣିରେ ଫୁଟାନ୍ତୁ। ଥଣ୍ଡା ହେବା ପରେ ଏହାକୁ ଦିନରେ ଦୁଇଥର ସେବନ କରନ୍ତୁ। ଏହାଦ୍ୱାରା କିଡ଼ନୀ ଷ୍ଟୋନ୍ ପରିସ୍ରା ଦେଇ ବାହାରକୁ ବାହାରି ଯାଇଥାଏ। 200 ଗ୍ରାମ ଜଅକୁ 3 ଲିଟର ପାଣିରେ ପକାଇ ରାତିସାରା ଭିଜେଇ ରଖନ୍ତୁ। ସକାଳୁ ଏହାକୁ ଛାଣି ଖାଲି ପେଟରେ ସେବନ କରନ୍ତୁ। ସକାଳେ ଖାଲି ପେଟରେ, ଦ୍ୱିପ୍ରହର ସମୟରେ, ଏହାକୁ ଭୋଜନର 15ରୁ 20 ମିନିଟ୍ ପୂର୍ବରୁ, ରାତିରେ ଶୋଇବାର 10 ମିନିଟ୍ ପୂର୍ବରୁ ଜଅ ପାଣି ପିଅନ୍ତୁ। ଏହାଦ୍ୱାରା କିଡ଼ନୀ ଷ୍ଟୋନ୍ ଦୂର ହୋଇଥାଏ। ପଇଡ଼ ପାଣି, ଗାଜର, କଲରା ରସ, ଅଙ୍ଗୁର, କଦଳୀ, ଲେମ୍ବୁ, ସପୁରୀ ଆଦି ଜୁସ୍ କରି ସେବନ କରନ୍ତୁ। ପିଆଜ, କାକୁଡ଼ି ଆଦି ସାଲାଡ଼ କରି ଖାଆନ୍ତୁ। ଏଥିରେ ପ୍ରଚୁର ମାତ୍ରାରେ magnesium, vitamin D6, phosphorus, calcium, vitamin B ଆଦି ରହିଛି, ଯାହା ଷ୍ଟୋନ୍ ଦୂର କରିବା ସହିତ ଷ୍ଟୋନ୍ ହେବାକୁ ଦିଏ ନାହିଁ। ଆପଲ୍ ସାଇଡର୍ ଭିନେଗାର କିଡ଼ନୀ ମଧ୍ୟରେ ଷ୍ଟୋନ୍ ଦୂର କରିବାରେ ସାହାଯ୍ୟ କରିଥାଏ। ଏହାକୁ ଖାଇବା ଦ୍ୱାରା ପରିସ୍ରା ଦେଇ ଷ୍ଟୋନ୍ ବାହାରି ଯାଇଥାଏ, କାହିଁକିନା ଆପଲ୍ ଭିନେଗାର ହାଇଡ୍ରୋକ୍ଲୋରିକ୍ ଏସିଡ୍ ଓ ସୋଡ଼ିୟମ୍ ଏସିଡ୍କୁ ଶରୀରରେ ଜମିବା ପାଇଁ ଦିଏ ନାହିଁ। 4 ଚାମଚ ଭିନେଗାରରେ 4 ଚାମଚ ପାଣି ମିଶାଇ ଗରମ କରନ୍ତୁ। ଏଥିରେ ଏକ ସୂତା କପଡ଼ା ଭିଜେଇ ଷ୍ଟୋନ୍ ଯୋଗୁଁ ହେଉଥିବା ଯନ୍ତ୍ରଣା ସ୍ଥାନରେ ସେକ ଦିଅନ୍ତୁ। ଏହାଦ୍ୱାରା ଯନ୍ତ୍ରଣା ଖୁବ୍ ଶୀଘ୍ର ଦୂର ହୋଇଯିବ। ତ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଧନ୍ୟବାଦ।